କାହିଁକି ଏମିତି କଲା ସୁଖଠାରେ ଆଜି ଦୁଃଖ ଦେଲା ଓ କିଏ ସେ କାହିଁକି ଏମିତି କଲା ସୁଖଠାରେ ଆଜି ଦୁଃଖ ଦେଲା କୋଉ ଜନ୍ମର କିଏ ପ୍ରତିଶୋଧ ନେଲା ଓଡ଼ିଶାର ମନ ଭାଙ୍ଗି ଚୂନା କଲା ସୁଖରାଇଜରେ ଝଡ଼ ଆସିଲା ଏ ପ୍ରେମ ସରିଗଲା ଏ ପ୍ରେମ ସରିଗଲା ଏ ପ୍ରେମ ସରିଗଲା ଏ ପ୍ରେମ ସରିଗଲା ସୁଖ ଦୁଃଖରେ ହେଲେ ବି ଥିଲୁ ଏକାଠି କୋଉଠୁ ଆସିଲା ଏ ମହାମାରୀଟି ହେ ଈଶ୍ୱର ରକ୍ଷା କର ତୁମ କୃପାରେ ଜାଣିକି ଛାଡ଼ିଦେଲ ଏ ପୃଥିବୀରେ ଓ କୁହୁଳି କୁହୁଳି ଆଜି କାନ୍ଦୁଛି ମନ ସମସ୍ତ ଦେଶବାସୀଙ୍କ ଭାଙ୍ଗିଛି ମନ ସୁଖରାଇଜରେ କାହା ନଜର ଲାଗିଲା କେମିତି ରହିବୁ ହୃଦୟ ଭାଙ୍ଗିଲା ହେ ଈଶ୍ୱର ଦୟା କର ଏ ପ୍ରେମ ସରିଗଲା ଏ ପ୍ରେମ ସରିଗଲା ଏ ପ୍ରେମ ସରିଗଲା ଏ ପ୍ରେମ ସରିଗଲା। नमस्कार हाय ओडिशा हाय आई लव यू माय ब्यूटीफुल ओडिशा बाय लव यू।